ଲଢିବି ଆଜ୍ଞା ମୋତେ ନ୍ୟାୟ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ତା ବଡି ଥିବା ପର୍ଯ୍ୟନ୍ତ ମତେ ଟର୍ଚର କରିବ, ରାତିରେ ବି କେତେବେଳେ ଆସିକି ପେଟ୍ରୋଲ ଢାଳି ଦେଇକି ମାରି ଦେଇକି ଗଲେ ଯାଇପାରେ, ମୋ ଛୁଆମାନଙ୍କ ଆଖି ଫୁଟେଇ ଦେବି ବୋଲି ମତେ ଧମକ ଦେଇଛି, ମୋ ଇଜ୍ଜତ ମାଟିରେ ମିଶେଇ ଦେବି ବୋଲି ମତେ ଧମକ ଦେଇଛି, ତ ସେ କରିପାରେ? ତାଙ୍କ ପାଖରେ ଟଙ୍କା ଅଛି ନା ଆଜ୍ଞା? ଆମେ ଗରିବ, ସେଥିପାଇଁ ତାଙ୍କ ପାଖରେ ଟଙ୍କା ଅଛି, ସେମାନେ ଯାହା ପାରି ତାହା କରିପାରିବେ, ତ ଆମ ପାଖରେ ଟଙ୍କା ଅଛି କି କଣ ଅଛି? ଟଙ୍କା ବଳରେ ସବୁ କିଛି ତ ହଉ, କଷ୍ଟ ଲାଗୁଛି ବି ଆଜ୍ଞା, ମତେ ଭୟ ବି ଲାଗୁଛି ଯେ ସେ କଣ ରାତି ଭିତରେ କଣ କରିଦେବ ବି, କି ମୋ ଛୁଆମାନଙ୍କୁ ଆଖି ଫୁଟେଇ ଦେବି ବୋଲି ମତେ ଧମକ ଦେଇକି ଯାଇଛି ନା, ଘର ନିଆଁ ଜଳେଇ ଦେବି, ନହେଲେ ତ ତୋ ଛୁଆର ଆଖି ଫୁଟେଇ ଦେବି, ଆଉ ତତେ ଦାଣ୍ଡ ବାଟରେ ଚଲେଇ ଦେବି ନାହିଁ, ତୋ ଇଜ୍ଜତ ମାଟିରେ ମିଶେଇ ଦେବି ବୋଲି ମତେ ଧମକ ଦେଇକି ଗଲା ଯାଇଛନ୍ତି ଅବକାରୀ ବିଭାଗ ରବୀନ୍ଦ୍ର ପ୍ରଧାନ ଆଜ୍ଞା। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନହେଲେ ମୁଁ ସୁଇସାଇଡ କରିବି ଆଜ୍ଞା, ମୁଁ ଦାଣ୍ଡ ବାଟରେ ଆଉ ଚାଲି ପାରୁ ନାହିଁ, ମତେ ସମସ୍ତେ ହିନିଷ୍ଠା ହତହତା କରିସାରିଲେଣି, ନହେଲେ ମୁଁ ଜୀବନ ଆହୁତି ଦେବି।